ହଉ ଠିକ୍ ଅଛି, ତମେ ଯଦି ଖାଇବ ଖାଅ, ନହେଲେ ନ ଖାଅ। କିନ୍ତୁ ଆକୁ ଦେଖିକି ନା ମୋ ପାଟିରେ ପାଣି ଆସିଯାଉଛି। ମୁଁ ତ ଖାଇବି, ମୁଁ ଖାଉଛି। ଯେତିକି ଲେଟ୍ ହେଲାଣି ମତେ ଲାଗୁଛି ମୁଁ ଆଜି ଖାଇବି ପାରିବିନି, କି ମୋତେ ଖାଇବା ପାଇଁ ଡାକୁ ହିଁ ନାହାନ୍ତି। କ'ଣ ବନଉଛନ୍ତି ମୁଁ ଏତେ ଟାଇମ୍ ଲାଗୁଛି, ୟାଙ୍କ ଚକରେ ମୋ ବସ୍ ପଳେଇଲାଣି, ମତେ ଏବେ ଅଟୋ ନେଇ ଯିବାକୁ ପଡ଼ିବ। ନାଇଁ ଥାଉ, ଏତେ ସମୟ ହେଲାଣି ୱେଟ୍ କଲି, ଖାଇବା ଆଣିକି ଦେଲେନି, ଏବେ ଆଣିକି ଦଉଛ, ମୋ ଲେଟ୍ ହେଲାଣି। ମୁଁ ଅଫିସ କ୍ୟାଣ୍ଟିନ୍ରେ ଖାଇଦେବି ହେଲା। ଓହୋ, ତମେ କାଲି କହିଥିଲେ ନା ତମକୁ ଆଳୁ ପରଟା ଖାଇବାକୁ ଇଚ୍ଛା ହଉଛି, ଆଜି ତିଆରି ହେଇଛି, ନିଅ ଖାଅ। ଆହା, କେତେ ବଢିଆ ବାସୁଛି, ଖାଇବ କି? ନିଅ ଖାଅ। ଓହୋ, ସେପଟେ ମୋର ଲେଟ୍ ହେଲାଣି, ମୁଁ କ'ଣ କରିବି କିଛି ବୁଝିପାରୁନି। ହଉ ଠିକ୍ ଅଛି, ତମେ ଯଦି ଖାଇବ ଖାଅ, ନହେଲେ ନ ଖାଅ। କିନ୍ତୁ ଆକୁ ଦେଖିକି ନା ମୋ ପାଟିରେ ପାଣି ଆସିଯାଉଛି। ମୁଁ ତ ଖାଇବି, ମୁଁ ଖାଉଛି। ସରି ସରି, ବା ଯାହା କୁହ, ଆମ ଘର ଆଳୁ ପରଠାର ଯୋଉ ଟେଷ୍ଟ, ସେଟା ମୁଁ କୋଉଠି ବି ପାଏନି। ଗୋଟେ କାମ କରୁଛି, ଏସବୁ ନେଇକି ପଳଉଛି, ରାସ୍ତାରେ ଗଲାବେଳେ ଖାଇକି ଯିବି ହେଲା। ଆସୁଛି। यार दीवाना होता है मस्ताना होता है, यार दीवाना होता है मस्ताना होता है, यार दीवाना होता है। यार दीवाना होता है मस्ताना होता है, हाय यार दीवाना होता है। ए अभी ऑफिस पड़ेला, मत्ते भी ता संगरे ता ऑफिस को जीवा को पड़िबो, काहे ना सेठी बहुत काम करिवार अछि। सोना, ଏବେ ମୋର ପ୍ରତିଶୋଧ ତୋ ସ୍ୱାମୀ ଠାରୁ ଆରମ୍ଭ ହବ। ଦି ଜଣ ଭାରି ପ୍ରେମରେ ଉବୁଟୁବୁ ହଉଛ ନା, ମୁଁ ବି ଦେଖିବି କେତେ ଦିନ ଚାଲିବ ତମର ଏଇ ପ୍ରେମ। ତିନ ଦିନ ଦା ଆରେ ଗାଡି ଆସିଲାଣି, ଅଟକଉନୁ। ଅଭିର ମୋ ଉପରେ ସନ୍ଦେହ ହେଇଯିବ, ଆଉ ତାପରେ ମୁଁ ଯୋଉ କାମ ପାଇଁ ଯାଉଛି ସେଇଟା ଆଉ ହେଇପାରିବନି। ସୋନା ସାଙ୍ଗରେ ରହିକି ଆଜିକାଲି ଇଏ ବି ଚାଲାକ ହେଇଗଲାଣି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।